ମଝି ଆକାଶରେ ଜଳିଗଲା ହେଲିକପ୍ଟର। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣା ସାରା ଦେଶକୁ ଯେମିତି ସ୍ତବ୍ଧ କରିଦେଇଛି। ତାମିଲନାଡୁର କନ୍ନୁର ଅଞ୍ଚଳରେ ବାୟୁସେନାର MI-17V5 ହେଲିକପ୍ଟର ହଠାତ୍ ଆକାଶରୁ ଖସି ପଡ଼ିଥିଲା। ଏକ ଗଛରେ ପିଟି ହୋଇ ନିଆଁ ପିଣ୍ଡୁଳାରେ ବିସ୍ଫୋରଣ ହୋଇଗଲା ହେଲିକପ୍ଟରଟି। ଆଉ ହେଲିକପ୍ଟରରେ ଥିବା CDS ଜେନେରାଲ ବିପିନ ରାୱତ ଆଉ ତାଙ୍କ ପତ୍ନୀ ମଧୁଲିକା ରାୱତ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନା ଏକ ଟ୍ୱିଟ୍ କରି କହିଛନ୍ତି, ଏହି ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ଜେନେରାଲ ରାୱତ ଓ ତାଙ୍କ ପତ୍ନୀଙ୍କ ସହ 13 ଜଣ ପ୍ରାଣ ହରାଇଛନ୍ତି। ତେବେ ତାମିଲନାଡୁର କୁନ୍ନୁର ଅଞ୍ଚଳରେ ହଠାତ୍ ଆକାଶରୁ ଖସି ପଡ଼ିଥିଲା ଏହି ଭାରତୀୟ ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର। ଜଙ୍ଗଲରେ ନିଆଁ ଭଳି ମାତ୍ର କେଇ ମିନିଟ୍ ଭିତରେ ଏହି ଦୁର୍ଘଟଣାର ଖବର ସାରା ଦେଶରେ ବ୍ୟାପିଗଲା। ଭାରତୀୟ ବାୟୁସେନା ଟ୍ୱିଟ୍ କରି ବି ଜଣାଇଲା, ହେଲିକପ୍ଟରରେ ଥିଲେ CDS ବିପିନ ରାୱତ ଆଉ ତାଙ୍କ ଧର୍ମପତ୍ନୀ। ତାଙ୍କ ସହ ଅନ୍ୟ କିଛି ସେନାର ଉଚ୍ଚ ଅଧିକାରୀ ବି ଏହି ହେଲିକପ୍ଟରରେ ଯାଉଥିଲେ। ଭାରତର ବୀର ପୁଅ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଶୋକରେ ବୁଡ଼ିଯାଇଛି ପୁରା ଦେଶ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ ବିପିନ। 1978ରେ ସେ ସେନାରେ ଯୋଗ ଦେଇଥିଲେ। ପ୍ରସିଦ୍ଧ 11 ଗୋର୍ଖା ରାଇଫଲ୍ରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ଉଗ୍ରବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ବେଶ ସଫଳତା ବି ପାଇଥିଲେ ବିପିନ। ତାଙ୍କର ଚତୁର ରଣନୀତି ପାଇଁ ଶତ୍ରୁଙ୍କୁ ପ୍ରତିଥର ମାତ୍ ଦେଉଥିଲେ ବିପିନ। ତେବେ ସେହି ବୀରପୁତ୍ର ବିପିନ ରାୱତଙ୍କ ମୃତ୍ୟୁ ଯେମିତି ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।